ଫଳପ୍ରଦ ତ ବିଶେଷ କିଛି ହେଲା ନାହିଁ, କିନ୍ତୁ ଜିଲ୍ଲାପାଳ ଆମେ ତ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ବୈଠକକୁ ଗଲୁ ଆମେ ଦେଖିଲୁ ଯେ ସେ କିଛି ଶାସକ ଦଳର ଏଜେଣ୍ଟମାନଙ୍କୁ ଡାକିଛନ୍ତି। ଯେଉଁ ଶାସକ ଦଳର ଏଜେଣ୍ଟମାନେ ସେଦିନ ଗଣ୍ଡଗୋଳ ସୃଷ୍ଟି କରିକି ସେଠି ଆରମ୍ଭ କଲେ ପ୍ରକଳ୍ପ ଜାଗାରେ, ଯେଉଁଥିରେ କି ନିରୀହ ଲୋକ କେସ୍ରେ ପଡ଼ିଲେ, ଆଜି ମଧ୍ୟ କିଛି ଏଜେଣ୍ଟମାନଙ୍କୁ ଡାକିଥିଲେ ଯେଉଁଥିରେ କି ଆମେ ପ୍ରଥମରୁ ଅଭିଯୋଗ କଲାପରେ ତାଙ୍କୁ ଉଠାଇଦେଲେ ବୈଠକରୁ। ଆମେ କହିଲୁ ଆପଣ ଆମକୁ ଡାକିଛନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା, ଅନ୍ୟ ଏଜେଣ୍ଟମାନେ କ'ଣ ପାଇଁ ଏଠି ଆସୁଛନ୍ତି, ଅନ୍ୟମାନଙ୍କୁ କାହିଁକି ଡାକିଛନ୍ତି। ସିଏ ତାଙ୍କୁ ଉଠାଇଦେଲେ, ତାପରେ ଆଲୋଚନା ହେଲା, ସିଏ ଆମକୁ ଆଇମା କାହାଣୀ ଶୁଣାଇଲେ, ସିଏ କଥାରେ କିଛି ଶାଗ ସିଝିବାର ନାହିଁ। ତେଣୁ ଆମେ ଯେଉଁ ଡିମାଣ୍ଡଟା ମୂଳରୁ ଦେଇଛୁ ସେଇ ଗୋଟିଏ କଥା ଆମେ କହିଛୁ ଯେ ଆମର ବ୍ୟାରେଜ୍ ନିର୍ମାଣ କରିବା କାର୍ଯ୍ୟ ଆରମ୍ଭ ହେଉ, ଏବଂ ଇଏ ସର୍ଭେ ହେଉ ଯେ ଜଳ କେତେ ଅଛି ନଦୀରେ ସର୍ଭେ ହେଉ, ଏଇ ଡିମାଣ୍ଡଟା ଆମେ କରୁଛୁ। ତା ନହେଲେ ଆମେ କୌଣସି ପ୍ରକାର ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ। ଆଲୋଚନାର ନିର୍ଦ୍ଦେଶ ହେଉଛି ଯେପର୍ଯ୍ୟନ୍ତ ବ୍ୟାରେଜ୍ କାମ ପାଇଁ କୌଣସି ନିଷ୍ପତ୍ତି କିମ୍ବା କୌଣସି ପଦକ୍ଷେପ ନ ନିଆହେଇଛି, ଆନ୍ଦୋଳନ ଚାଲୁ ରହିବ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁ ରହିବ। ସରକାର ଯଦି ଶାନ୍ତିଭଙ୍ଗ ପ୍ରୟାସ କରିବାକୁ ଚେଷ୍ଟା କରିବେ ତାହେଲେ ଶାନ୍ତିଭଙ୍ଗ ହେବ। ଆମେ ପ୍ରସ୍ତାବ ଦେଇ ଯାହା ମୂଳରୁ ସେ ବ୍ୟାରେଜ୍ କାମ, ବ୍ୟାରେଜ୍ ଘୋଷଣା କର, ବ୍ୟାରେଜ୍ ପାଇଁ ସର୍ଭେ କର, ବ୍ୟାରେଜ୍ କାମ ଆରମ୍ଭ କର, ରିଜର୍ଭେୟର ଯେଉଁ ପାଣି ରଖିବା ପାଇଁ, ତାପରେ କାମ ବନ୍ଦ କର, ଯେପର୍ଯ୍ୟନ୍ତ କାମ ନ ହେଇଛି କାମ ବନ୍ଦ କର। କାମ ବନ୍ଦ ହେଲେ ଆମେ ଯଦି କାମ କାଲି ବନ୍ଦ କରିବେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ, ଯଦି କାମ ଚାଲୁ ରହିଛି ଆମେ ଆନ୍ଦୋଳନ ଚାଲି ଶାନ୍ତିପୂର୍ଣ୍ଣ ଉପାୟରେ। ସରକାର ଯଦି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବେ ତାହେଲେ ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ବ୍ୟାରେଜ୍ ବା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯେଉଁ ଷ୍ଟ୍ରକ୍ଚର୍ ଯେଉଁଟା ଥିଲା ସେଇଟା ତା'ର ଷ୍ଟଡି କରିବା ପାଇଁ ଆମେ ବି ଲେଟର୍ ତାଙ୍କୁ ଦେଲୁ ଯେ ଯେଉଁଟା EIC ଷ୍ଟଡି ଟିମ୍ କରିବା ପାଇଁ ଟିମ୍ ଅଫ୍ ଇଞ୍ଜିନିୟର୍ସ ମାନଙ୍କର ଲେଟର୍ ସେମାନେ ଦେଲୁ ଯେ ସର୍ଭେ କରିବେ ବୋଲି। ବଟ୍ ଷ୍ଟିଲ୍ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଷ୍ଟ୍ରକ୍ଚର୍ କରିସାରିଲା ପରେ ସେଇଟା ଦେଖନ୍ତୁ। ବଟ୍ କଥା ହେଲା ଷ୍ଟ୍ରକ୍ଚର୍ ଯେଉଁଟା କରିବା ତା'ର ସହିତ ଡ୍ରିଙ୍କିଂ ୱାଟର୍ ପ୍ରୋଜେକ୍ଟର ଦେର୍ ଆର୍ ଟୁ ଡିଫରେଣ୍ଟ ଇସ୍ୟୁଜ୍। ଡ୍ରିଙ୍କିଂ ୱାଟର୍ ପ୍ରୋଜେକ୍ଟ ଯେଉଁଟା ହେଉଛି ସେଇଟା ଆଳିକନିକା ପାଇଁ ଏବଂ ଆପଣଙ୍କର ଭଦ୍ରକ ଜିଲ୍ଲା ପାଇଁ ହେଉଛି, ସେଇଟା ଖରସ୍ରୋତାରୁ ଲିଫ୍ଟ କରି କରାହେଉଛି। ଏଗ୍ରିକଲଚର୍ ପର୍ପସ୍ ପାଇଁ ଯେଉଁଟା ସେପରେଟ୍ ଯେଉଁ ବ୍ୟାରେଜ୍ କରାହେବ ତା ପାଇଁ ସର୍ଭେ ଟିମ୍ ଆସିକି କରିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ଇନ୍ WR ଡିପାର୍ଟମେଣ୍ଟ EIC ତାକୁ ଇନ୍ ପ୍ରିନ୍ସିପଲ୍ ଷ୍ଟଡି ପାଇଁ ଆପଣଙ୍କ ସର୍ଭେ ପାଇଁ ତାକୁ ଦେଇଛନ୍ତି। ବଟ୍ ଷ୍ଟିଲ୍ ସେଥିରେ ତାଙ୍କର ଯେହେତୁ ଡିସ୍ଆଗ୍ରିମେଣ୍ଟ ରହିଲା, ବଟ୍ ଷ୍ଟିଲ୍ ଆକ୍ନୋଲେଜ୍ କି ଆପଣଙ୍କର ସର୍ଭେ ଟିମ୍ ଆସିଲେ ଆମେ ତାଙ୍କୁ ସବୁ କୋପରେଟ୍ କରିବୁ, ବଟ୍ ଆମେ ଏବେ ପିସ୍ଫୁଲ୍ ଧାରଣାରେ ବସିବୁ। ତ ମୁଁ ଏ କହିବି ଯେ ତାଙ୍କର ଯେଉଁ ଡିମାଣ୍ଡସ୍ ଥିଲା ମୋରଲେସ୍ ତାଙ୍କର ମିଟ୍ ହେଇଛି। ଟିମ୍ ଆସିଲେ ତାଙ୍କ ସହିତ ଯେତେବେଳେ ତାଙ୍କର ସଜେସନ୍ ନେବ ସେମାନେ ତାଙ୍କର ସଜେସନ୍ ମେ ବି ଦେଇପାରିବେ ରିଗାର୍ଡିଂ ଇନ୍ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍।